ସ୍ୱେଚ୍ଛାସେବୀ ମାନଙ୍କୁ ସେମାନେ ପ୍ରଫୁଲ୍ଲ ଖଣ୍ଡାୟତ ରାୟଙ୍କୁ ମଞ୍ଚକୁ ଆଣିବା ହେବେ ଏବଂ ମୁଖ୍ୟ ଅତିଥି ଏବଂ ବରଣୀୟ ଅତିଥିମାନେ ପ୍ରଫୁଲ୍ଲ କୁମାର ଖଣ୍ଡାୟତ ରାୟଙ୍କୁ ଏହି ପୁରସ୍କାର ପ୍ରଦାନ କରିବେ। ପୁନର୍ବାସ ସମର୍ଥ ସମ୍ମାନ 2019 ପ୍ରାପକ ମାନନୀୟ ପ୍ରଫୁଲ୍ଲ କୁମାର ଖଣ୍ଡାୟତ ରାୟ, ଓଡ଼ିଶାଗଡ଼ ପୁରୁଣାଗଡ଼ ଜଗତସିଂହପୁର, ଚଳତ ଶକ୍ତି ବାଧିତ ପାରା କ୍ରୀଡ଼ାବିତ ମାନନୀୟ ମହାଶୟ, ଆପଣଙ୍କ ଜୀବନ ସଂଘର୍ଷ ସଫଳତା ଏବଂ ଅନ୍ୟାନ୍ୟ ବରେଣ୍ୟ ଅତିଥିମାନଙ୍କ କରକମଳରେ ପୁନର୍ବାସ ସମର୍ଥ ସମ୍ମାନ 2019 ପ୍ରଦାନ କରାଯାଉଛି। ସମସ୍ତେ ଧରିକି ବି ଠିଆ ହେବେ। ଆଜ୍ଞା ସାର୍ ଅନୁରୋଧ ରଖିବି ଆମର ମାଇକ୍ରୋଫୋନ ଦେବେ ମାନନୀୟ ପ୍ରଫୁଲ୍ଲ କୁମାର ଖଣ୍ଡାୟତ ରାୟଙ୍କୁ, ସେ ଏହି ସମ୍ବର୍ଦ୍ଧନାର ସଂକ୍ଷିପ୍ତ ଉତ୍ତର ରଖିବେ।